ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ଏହି ଅବସରରେ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନାଗରିକ ସମାଜ ଟିକେ ଦୁର୍ବଳ ହୋଇଥିବା ଅନୁଭବ କରି, ଆମେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଇଏ ଗୋଟିଏ ଶୁଭ ଲକ୍ଷଣ ଯେ ଓଡ଼ିଶାର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଅବସରରେ ଶ୍ରାଦ୍ଧ ବି ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ, ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଆଗଧାଡ଼ିର ଜଣେ ଥିଲେ ଏବଂ ସେଇ ଓଡ଼ିଶାକୁ ଭଲ ପାଇବାକୁ ନେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଗତୁରା ସବୁ କହିଦେଲେ ପୁଣି ଫେରେ ଆଗକୁ କ'ଣ ଆଉ ମଜା ରହିବ? ଚର୍ଚ୍ଚା କିଏ କରୁଛି? ଆପଣମାନେ ସବୁ କରାଉଛନ୍ତି। ଯଦି ଚର୍ଚ୍ଚା ହେଉଛି ତ କ'ଣ ହେଉଛି ଦେଖନ୍ତୁ। ରାଜନୀତିଟାକୁ ଆପଣ ଏତେ ଘୃଣା କାହିଁ କରୁଛନ୍ତି? ଆମେ ଯାହା କିଛି କରୁ, ତାହା ଆମ ରାଜନୈତିକ ଜୀବନକୁ ପ୍ରଭାବିତ କରେ। ଆମ ପରିବାର କ୍ଷେତ୍ରରେ ଯାହା କରୁ, ଆମର ସାମାଜିକ କ୍ଷେତ୍ରରେ ଯାହା କରୁ, ଆମର ବୌଦ୍ଧିକ ଜଗତରେ ଯାହା କରୁ, ସିନେମାବାଲା, ଯାତ୍ରାବାଲା, ସାହିତ୍ୟିକ ବନ୍ଧୁମାନେ ଯାହା ସବୁ କରନ୍ତି, ତା ଉଣା ଅଧିକେ ରାଜନୀତିକୁ ପ୍ରଭାବିତ କରେ। ଆଉ ସବୁକିଛିରେ ଆପଣ ରାଜନୀତି ଦେଖିବାରେ କିଛି ଆପତ୍ତି ନାହିଁ, କିନ୍ତୁ ରାଜନୀତିଟି ଆମର ସମୃଦ୍ଧ ହଉ, ସୁସ୍ଥ ହଉ, ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହଉ ଯେଉଁଥିରେ ଗୋଟିଏ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିପାରୁ। କ'ଣ ପୁଅମାନେ କେବଳ କରିବେ, ଆଉ କେହି କରିବେନି? ବିଜୁବାବୁ ସାରା ଓଡ଼ିଶାର ଥିଲେ। ଆମେ ସମସ୍ତେ ଆମର ବାପା ମାଆଙ୍କର ତ ଶ୍ରାଦ୍ଧ ଦିବସ ପାଳନ କରୁ। ତା ଛଡ଼ା ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କର ଜନ୍ମଦିନ, ଶ୍ରାଦ୍ଧ ଦିବସକୁ ଆମେ ପାଳନ କରି ତାଙ୍କୁ ମନେ ପକାଇବାକୁ ଚାହୁଁ। ସେ ଦୃଷ୍ଟିରୁ ଏଥିରେ ଭୁଲ କେଉଁଠି ରହିଲା? ବିଜେଡି ପାଇଁ ଟିକେ ଥ୍ରେଟ୍ ହବ କି? ଆଁ? ବିଜେଡି ପାଇଁ ଥ୍ରେଟ୍? କିଛି ନାହିଁ। ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ଆଉ ଯେତେ ସବୁ ଅଛନ୍ତି ଦଳ, ସମସ୍ତେ ଆସି ଯଦି ଏକାଠି ହେବା ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ, ଅସୁବିଧା କୋଉଠି? ତୁମେ ତ କହୁଥିଲ ବିଜୁ ଦିବାସୀ ବିଜୁଳିକି ଆସି ଦେଖିବାକୁ ମିଳୁଛି, ଏଇନା କହୁଛ ଦେଖିବାକୁ ମିଳୁନି। ଆଉ 17 ତାରିଖ ଆସ, ଦେଖିବ। ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଭିଯୋଗ କରୁଛି କି ବିଜୁ ଲିଗାସିକୁ ଚୋରି କରିବା ପାଇଁ କିଛି ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ଜଗନ୍ନାଥଙ୍କୁ ପାତାଳି ହେବାକୁ ମଧ୍ୟ ପଡ଼ିଥିଲା। ଯେଉଁମାନେ ଜଗନ୍ନାଥଙ୍କୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କଠାରୁ ବୋକା କେହି ନୁହନ୍ତି। ଆମେ କାହିଁକି ଜଗନ୍ନାଥଙ୍କୁ ଚୋରି, ମାନେ ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା। ଗୋଟିଏ କଥାରୁ ମନେ ପକାଇ ଦେବାକୁ ଚାହୁଁଛି ଯେଉଁମାନେ ରାଜନୀତି ପୁରଉଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ ରାଜନୀତିରେ? ରାଜନୈତିକ ପ୍ରତିନିଧି ଥିଲେ। ସେ ତାଙ୍କର ଦେହାବସାନ ପରେ ତାଙ୍କୁ କୋଉ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଟିକେ ମନେ ପକେଇ ଦିଅ। ଝଡ଼ର ଇଗଲ, ମୃତ୍ତିକାର କୃଷ୍ଣସାର। ଆଉ କୋଉ ଶତ୍ରୁ ଏଇଭଳି ଗୋଟିଏ ଲୋକକୁ ଏଭଳି ସମ୍ବର୍ଦ୍ଧନା ଦେଇପାରିବ? ଏଇଥିରୁ ଅନୁମାନ କରିପାରିଥିବ, ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ। ଆଜ୍ଞା, ବିଜୁ ଜନତା ଦଳ ଟିକେ ଭୟଭୀତ ହେଇଯାଇଛି କି ଆପଣମାନେ ବିଜୁ ଲିଗାସିକୁ ଇଏ କଲା ବେଳେ ନହେଲେ ଏଭଳି କାହିଁକି? ଏଇଟା କାହିଁକି ମୁଁ ଏ କଥାଟା କହୁଛ? ମୋତେ କାହିଁକି ତେଲମରା କଥା କହୁଛ? ମୁଁ କିଏ? ମୋତେ କାହିଁକି ଦେଖିକି ଜଣେ ଭୟଭୀତ ହବ? ସାର୍, ଏ ଆପଣମାନଙ୍କ କାର୍ଯ୍ୟକ୍ରମରେ କେତେ ସଂଗଠନ ଲୋକ ଯୋଗଦେବ କାର୍ଯ୍ୟକ୍ରମ ରହିଛି? ସେଦିନ ଆସୁନ। ତୁମକୁ ଆଗରୁ ନିମନ୍ତ୍ରଣ ରହିଲା, ପ୍ରେସ୍ ବନ୍ଧୁମାନଙ୍କୁ ଆଗତୁରା ନିମନ୍ତ୍ରଣ ରହିଲା।